ରେମୁଣା ବିଜେପି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ଯୁବ ସମାବେଶ ବାଲିଆ ଦଳୀୟ କାର୍ଯ୍ୟାଳୟରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 18 ବର୍ଷର ଶାସନ ପରେ ବି ରାଜ୍ୟର ଯୁବକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଇଚ୍ଛା ବିରୁଦ୍ଧରେ ଯାଇ ସେଠାରେ ନିର୍ଯାତନା ଭୋଗୁଛନ୍ତି। ପୁରା ରାଜ୍ୟରେ 4.5 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି। 10 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ସରକାରୀ ଭାବେ ପଞ୍ଜୀକୃତ ହୋଇ ଚାକିରିକୁ ଚାହିଁ ବସିଛନ୍ତି। ନୂଆ ଶିଳ୍ପ କାରଖାନା ପ୍ରତିଷ୍ଠା ହେଉ ନାହିଁ। ଏନ୍ଓସି ନାଁରେ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି, ମାତ୍ର ସରକାର ବିଜୁ ଯୁବ ବାହିନୀ ଗଠନ କରି ସରକାରୀ ଅର୍ଥରେ ଯୁବ ସମାଜକୁ ପଥଭ୍ରଷ୍ଟ କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି ବୋଲି ଆୟୋଜିତ ଯୁବ ସମାବେଶରେ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ସମାବେଶରେ ନିର୍ବାଚନ ମଣ୍ଡଳୀର 47ଟି ପଞ୍ଚାୟତରୁ ସହସ୍ରାଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, ମୋର୍ଚ୍ଚାର ଜିଲ୍ଲା ଉପସଭାପତି ରଞ୍ଜିତ କୁମାର ପ୍ରଧାନ, ମଣ୍ଡଳ ସଭାପତି ଶିବଶଙ୍କର ରାୟ, ଦେବବ୍ରତ ନନ୍ଦ, ଅରବିନ୍ଦ ପାତ୍ର, ପ୍ରଫୁଲ୍ଲ ଦ୍ୱିବେଦୀ, ବିରୁପାକ୍ଷ ମହାପାତ୍ର, ଦେବେଶ ରଞ୍ଜନ ପରମାଣିକ, ସୃଷ୍ଟିଧର ଦାସ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ନିତୁନ ଶାହା ମଞ୍ଚ ଆହ୍ୱାନ ଓ ବିକାଶ ପାଡ଼ି ପରିଚାଳନା କରିଥିଲେ। ଜୟକୃଷ୍ଣ ସାହୁ ଧନ୍ୟବାଦ ଦେଇଥିଲେ। କୃଷ୍ଣଚନ୍ଦ୍ର ଶାହା, ଭୋଳାନାଥ ପାତ୍ର, ଦନାର୍ଦ୍ଦନ ଦାସ, ମହେଶ୍ୱର ପ୍ରଧାନ, ସୁମନ୍ତ ଦାସ, ସୁକୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ବିଶାଳ ଯୁବ ସମାବେଶ କରାଯାଇଛି ରେମୁଣା ନିର୍ବାଚନ ମଣ୍ଡଳୀର, ଯେଉଁପରି ଭାବରେ ଆଜି ଆପଣମାନେ ଦେଖିପାରୁଥିବେ, ଏଥିପାଇଁ ଆମେ ଏକାଠି କରିଛୁ। ନରେନ୍ଦ୍ର ଭାଇ ମୋଦିକୁ ପ୍ରଧାନମନ୍ତ୍ରୀ କରିବୁ, ଓଡ଼ିଶାର ସରକାର କରିବୁ, କାରଣ ଏ ସରକାର ଯେଉଁ 19 ବର୍ଷ ଧରିକି ଯେଉଁ ଭ୍ରଷ୍ଟାଚାର ଦୁର୍ନୀତିର ଲିପ୍ତ ଥିବା ସରକାର, ଏ ସରକାରକୁ ବଦଳିବା ଦରକାର ଏବଂ ନରେନ୍ଦ୍ର ଭାଇ ମୋଦିକୁ ପୁଣି ପ୍ରଧାନମନ୍ତ୍ରୀ କରିବା, ଏହାକୁ ଶପଥ ନେବେ ଆଜି ଯୁବକମାନଙ୍କୁ। ସେଇଥିପାଇଁ ଆଜି ଏକାଠି କରିଛୁ ଏବଂ ରେମୁଣା ନିର୍ବାଚନ ମଣ୍ଡଳ ପୁଣି କେମିତି ବିଜେପି ଏଠି ଜିତିବ, ଏଠି ପିଲାମାନଙ୍କ ଭିତରେ ଉତ୍ସାହିତ ତିଆରି କରିବୁ, ସେଥିପାଇଁ ଏକାଠି କରିଛୁ। ଆଜି ପିଲାମାନଙ୍କ ଦେହରୁ କିଛି ମନ୍ତ୍ର ଦିଆଯିବ, ସେ ମନ୍ତ୍ର ନେଇକି ନିର୍ବାଚନ ମଣ୍ଡଳୀକୁ ଯିବେ। ଏଠି ଖାଲି ବାଲେଶ୍ୱର ରେମୁଣା ନୁହେଁ, ବାଲେଶ୍ୱର କେମିତି ସମସ୍ତ MLA ଜିତିବେ ଏବଂ MP ଜିତିବେ ତାର ପ୍ରୟାସ ଆଜି ଜାରି ରଖିବୁ। ମୁଦ୍ଦା ରହିବ ରେମୁଣା ନିର୍ବାଚନ ମଣ୍ଡଳୀ ଯେଉଁ ଜନସାଧାରଣ ଯେଉଁ ପ୍ରତି ଆମକୁ 2014-2017 ଏଠି ସମସ୍ତ ଜିଲ୍ଲା ପରିଷଦ ଏବଂ ମୋତେ MLA ଜିତେଇଥିଲେ 2014, ସେହିପରି ଭାବରେ ଏଠି ଜିତେଇବେ। ବେକାର ଯୁବତୀ ଯୁବକମାନଙ୍କୁ କେମିତି ନିଯୁକ୍ତି ମିଳିବ, ଇଣ୍ଡଷ୍ଟ୍ରିଆଲ ଏରିଆ, ଏଟା ଶିଳ୍ପାଞ୍ଚଳ ଏରିଆ, ଏଠି ଯେମିତି ନିଯୁକ୍ତି ମିଳିବ ଏବଂ ପିଲାମାନେ ଜାଣିଛନ୍ତି ଆପଣ 1100 ଏକର ଜମିକୁ ସରକାର ଅଧିଗ୍ରହଣ କରିପାରିଲେ ନାହିଁ, ଜମି ଲୋକଙ୍କ ସରକାର ଇଡ଼କ ନାଁରେ ହେଇଯାଇଛି, ଲୋକ ଟଙ୍କା ପାଇପାରିଲେ ନାହିଁ, କେମିତି ସେ ସରକାର ଆସିଲେ ଆମର ବିଜେପି ସରକାର ଆସିଲେ କେମିତି ତୁରନ୍ତ ପିଲାମାନଙ୍କୁ ନିଯୁକ୍ତି ମିଳିବ। ଏବଂ ଏ ଅଞ୍ଚଳ ହେଉଛି 3ଟି ନଦୀ, ସୁନ ଗଙ୍ଗା ବୁଢ଼ା ବଳଙ୍ଗ, ଏଠି ଆପଣଙ୍କର ଶୀତଳମଣ୍ଡଳ କରାଯିବ ଏବଂ ଯେଉଁ ରାସ୍ତାଘାଟ ଅଛି, ଏଠି ଅଛି ଗୋପୀନାଥ କ୍ଷୀରଚୋରା ମନ୍ଦିର ଅଛି, ଏଠି ତାର ମିଶ୍ରଣ ପର୍ବ ଅଛି, ଅନେକ ପିଲା ଆଜି ମିଶିବେ। ଆପଣଙ୍କୁ ଅନୁରୋଧ ଅଛି ସମସ୍ତ ଭିଜୁଆଲ ନେବେ, ରାଜ୍ୟବାସୀ ଦେଖନ୍ତୁ କେଉଁପରି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇକି ଆସୁଛନ୍ତି, ଆପଣ ଜାଣିପାରିବେ। ସେଟା ତାଙ୍କ ରାଜ୍ୟ ନେତୃତ୍ୱ ଜାଣିଥିବେ, ମୁଁ ଜାଣେ ନାହିଁ। ବହୁତ ଦିନରୁ ସେ ସୌଦା କରି ଚାଲିଛନ୍ତି, କ'ଣ ହେବ ନାହିଁ ମୁଁ ଜାଣିଛି। ସେ ଜଣେ ଭଲ ନେତା, ଯେଉଁଠିକି ଯିବେ ତାଙ୍କର କିଛି ପ୍ରଭାବ ଥିବ, ନିଶ୍ଚିତ ମୁଁ ଜାଣେ ନାହିଁ। ରାଜ୍ୟ ନେତୃତ୍ୱ ସାଙ୍ଗରେ ସାମିଲ ଥିବେ, ମୋ ସାଙ୍ଗରେ ସାମିଲ ନଥିବେ, ନିଶ୍ଚିତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଦ୍ୱାର ଉନ୍ମୁକ୍ତ ଅଛି, ଯେତେବେଳେ ଯିଏ ଆସିବ ଏଠି କାମ କରିବେ। ନରେନ୍ଦ୍ର ଭାଇ ମୋଦି ସବକା ସାଥ ସବକା ବିକାଶ, ଯେଉଁପରି ଭାବରେ ଘରେ ଘରେ ନରେନ୍ଦ୍ର ଭାଇ ମୋଦିଙ୍କର ବିକାଶ ଘରେ ଘରେ, ସେହିପରି ଭାବରେ ଲୋକ ବିଜେପି ମୁହାଁ ହେଇଛି। ଧନ୍ୟବାଦ।